ଏଇ ମୋ ସାଙ୍ଗ ଆଜି ଆସିବ, ଦୟାକରି ତା ଆଗକୁ ଆସିବୁ। ଯଦି ଆସିବୁ ମୁଁ ତ ଭଉଣୀ ବୋଲି ତୁ କହିବୁ। ହଉ। ଅନେଇଛୁ କଣ, ଯାଉନୁ। ଏଇ ମୋ ପାଇଁ ପାଣି ଆଣିବୁ। ଆରେ ଲିପି ତ କହିଥିଲା ମତେ ନବାକୁ ଆସିବ, ହେଲେ ସେ କାଇଁ? ଛାଡ, ମୁଁ ନିଜେ ଚାଲିଯାଉଛି। ଆରେ ତୁ ପଳେଇ ଆସିଲୁଣି? ସରି ୟାର, ମୋ ଲେଟ୍ ହେଇଗଲା। ଆଚ୍ଛା, ତୁ ମତେ ଗୋଟେ କଲ୍ କରିପାରିଥାନ୍ତୁ। ଆରେ ତୁ ସବୁ କଥା ଏଇଠି ସାରିଦେବୁ ନା ମତେ ଘରକୁ ଡାକିବୁ? ଓହୋ ସରି, ଘରକୁ ଆସ। ହଉ ଏଇଠି ବସ, ମୁଁ ମାମାକୁ ଡାକୁଛି। ମାମା ପାଣି ଆଣିବୁ। ମାମା ପାଣି ଆଣ, କେତେ ସମୟ ଲାଗୁଛି? ହଉ ତୁ ଟିକେ ବସିଥା, ମୁଁ ଆଉଛି। ଏଇ ମାମା କୁଆଡେ ଯାଇଛି? ମା ମନ୍ଦିର ଯାଇଛି। ତୁ ତ ପାଣି ନେଇ ଯାଇପାରିଥାନ୍ତୁ ନା। ତୁ ତ ମନା କରିଥିଲୁ ମତେ। ହଉ ମୁଁ ଯାଉଛି, ତୁ ପାଣି ନେଇକି ଆ। ଇଏ କିଏ? ମୁଁ ତ